ଜଣେ ପ୍ରାଥମିକ ଶିକ୍ଷକଙ୍କ ଜୀବନ କେବଳ ସ୍କୁଲରେ ପିଲାଙ୍କୁ ପଢ଼ାଇବା ନୁହେଁ। ସ୍କୁଲ ସରିବା ପରେ ମଧ୍ୟ ଜୀବନର ଆଉ ଗୋଟିଏ ପାଠ ଆରମ୍ଭ ହୁଏ। ସକାଳୁ ସ୍କୁଲ ପାଇଁ ପ୍ରସ୍ତୁତ ହେବା, ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା, ଦିନସାରା ଦାୟିତ୍ୱ ଭିତରେ ସମୟ କେମିତି ବିତିଯାଏ ଜଣାପଡ଼େନି। ସ୍କୁଲ ସରିବା ପରେ ଶରୀର ଟିକେ ଥକିଯାଏ, କିନ୍ତୁ ନିଜ ହାତରେ ନିଜ ପାଇଁ ରୋଷେଇ କରିବା ଗୋଟିଏ ଅଲଗା ଖୁସି। ଠାରୁ ଦୂର ରହିଲେ ହିଁ ଜଣାପଡ଼େ ପରିବାର ସହିତ ଖାଉଥିବା ସେହି ସାଧାରଣ ଭାତ ଡାଲିର ମୂଲ୍ୟ କେତେ। ରୋଷେଇ କରୁଥିବା ବେଳେ କେବେ କେବେ ଘରକୁ ଫୋନ୍ କରେ। ପରିବାର କଣ୍ଠସ୍ୱର ଶୁଣିଲେ ମନଟା ଟିକେ ହାଲକା ହୋଇଯାଏ। ଜୀବନ ସବୁବେଳେ ଆମ ଇଚ୍ଛା ଅନୁସାରେ ଚାଲେନି। କେବେ ଘରଠାରୁ ଦୂରରେ ରହିବାକୁ ପଡ଼େ, କେବେ ନିଜ ଇଚ୍ଛାକୁ ପଛରେ ରଖିବାକୁ ପଡ଼େ। କଥା ସବୁବେଳେ ମନେ ରଖେ, ଆଜିର ଏହି ଛୋଟ ଛୋଟ ସଂଘର୍ଷ ଦିନେ ନା ଦିନେ ମୋ ପରିବାର ମୁହଁରେ ବଡ଼ ହସ ଆଣିବ। ମୁଁ ଜଣେ ପ୍ରାଥମିକ ଶିକ୍ଷକ। ସ୍କୁଲରେ ପିଲାଙ୍କ ଭବିଷ୍ୟତ ଗଢ଼ୁଛି ଆଉ ନିଜ ଜୀବନରେ ପରିବାର ପାଇଁ ଗୋଟିଏ ଭଲ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଛି। ଏହା ହେଉଛି ମୋର ଜୀବନର ସରଳ, ସଂଘର୍ଷପୂର୍ଣ୍ଣ କିନ୍ତୁ ସୁନ୍ଦର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟିଏ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।